ହାତ ଟେକୁନ। ନମସ୍କାର ପ୍ରଭୁ। ଜୟ ରାଧେ ଗୋବିନ୍ଦ ଗୋପାଳ ଗଦାଧର କୃଷ୍ଣଚନ୍ଦ୍ରକର କୃପା କରୁଣା ସାଗର। ଜୟ ରାଧେ ଗୋବିନ୍ଦ ଗୋପାଳ ବନମାଳୀ ଶିରାଧାର ପ୍ରାଣଧନ ମୁକୁନ୍ଦ ମୁରାରୀ। ହରିନାମ ଦିନରେ ଗୋବିନ୍ଦ ନାମ ଦିନେ ବିଫଲେ ମନୁଷ୍ୟ ଜନ୍ମ ଯାଏ ଦିନେ ଦିନେ। ଦିନେ ଗଲ ମିଛି କାର୍ଯ୍ୟ ରାତ୍ରେ ଗଲ ନିଦ୍ରେ ନ ଭଜିଲୁ ରାଧା କୃଷ୍ଣ ଚରଣାର ବିନ୍ଧେ। କୃଷ୍ଣ ଭଜିବାର ସ୍ଥଳେ ସଂସାରେ ଆଇନୁ ମିଛ ମାୟା ବୋଧ ହୁଏ ବୃକ୍ଷ ସମହେନୁ। ଫଳ ରୂପେ ପୁତ୍ର କନ୍ୟା ଡାଳ ଭାଙ୍ଗି ପଡ଼େ କାଳ ରୂପେ ସଂସାରେ ତା ପକ୍ଷୀ ବସା କରେ। ଯକ୍ଷନ କୃଷ୍ଣ ଜନ୍ମ ଦେବକୀ ଉଦରେ ମଥୁରାଏ ଦେବଗଣ ପୁଷ୍ପବ ସେ କରେ। ବସୁଦେବ ରଖିଲା ନନ୍ଦେର ମନ୍ଦିରେ ନନ୍ଦେର ଆଲୟ କୃଷ୍ଣ ଦିନେ ଦିନେ ବଢ଼େ। ଶ୍ରୀନନ୍ଦ ରଖିଲ ନାମ ନନ୍ଦେର ନନ୍ଦନ ଯଶୋଦା ରଖିଲ ନାମ ଯଦୁବଂଶା ଧନ। ଉପାନନ୍ଦ ନାମ ରଖେ ସୁନ୍ଦର ଗୋପାଳ ବ୍ରଜ ବାଳକ ନାମ ରଖେ ଠାକୁର ରଖାଇଲ। ସୁବଳ ରଖିଲ ନାମ ଠାକୁର କହ୍ନାଇ ସୁଦାମ ରଖିଲ ରଖାଇଲ ରାଜା ଭାଇ। ନନୀଚୋରା ନାମ ରଖେ ଯେତେକ ଗୋପିନୀ କାଳସେନା ନାମ ରଖେ ରାଧା ବିନୋଦିନୀ। ପୂଜା ରଖିଲ ନାମ ପତିତ ପାବନ ହରି ଚନ୍ଦ୍ରାବଳୀ ନାମ ରଖେ ମୋହନ ବଂଶୀଧାରୀ। ଅନନ୍ତ ରଖିଲ ନାମ ଅନ୍ତ ନ ପାଇଆ କୃଷ୍ଣ ନାମ ରଖେ ଗର୍ଗଧାନ ସେ ଜାନିଆ। କର୍ଣ୍ଣମୁନି ନାମ ରଖେ ଦେବ ଚକ୍ର ପାଣି ବନମାଳୀ ନାମ ରଖେ ବନର ହରିଣୀ। ଗଜହସ୍ତି ନାମ ରଖେ ଶ୍ରୀ ମଧୁସୂଦନ ଅଜାମିଳ ନାମ ରଖେ ଦେବ ନାରାୟଣ। ବଲିରେ ଛଳିତେ ପ୍ରଭୁ ହୋଇଲ ବାମନ ଦ୍ରୌପଦୀ ଲଜ୍ଜାହାରି କଲ ନିବାରଣ। ଅଷ୍ଟ ଉତ୍ତର ଶତ ନାମ ଯେ କରେ ପଠନ ଅନାୟାସେ ପାଇ ରାଧା କୃଷ୍ଣର ଚରଣ। ଭକ୍ତ ବାଞ୍ଛା ପୂର୍ଣ୍ଣ କର ନନ୍ଦେର ନନ୍ଦନ ମଥୁରାଏ କଂସ ଧ୍ୱଂସ ଲଙ୍କାରେ ରାବଣ। ବକାସୁର ବଧ ଆଦି କାଳିୟ ଦମନ ବିଜୟ ହରି କହେ ଏହି ନାମ ସଂକୀର୍ତ୍ତନ। ରାଧା କୃଷ୍ଣ ରାଧା ରାଧା।